ନମସ୍କାର ବନ୍ଧୁଗଣ, ମୁଁ ଆଜି ଆସିଛି ଡେଲିଭରି ବୟ 2 ଦେଖିବାକୁ ଶ୍ରୀୟାସ୍ୱତୀ କମ୍ପ୍ଲେକ୍ସକୁ। ବର୍ତ୍ତମାନ ଫିଲ୍ମ ଆରମ୍ଭ ହେବାକୁ ହେଲାଣି। ଅଲଗା ଅଲଗା ରହିବ ଆଉ ଗଣ୍ଡଗୋଳ ହିଁ ହବ। ବର୍ତ୍ତମାନ ମୁଁ ଫିଲ୍ମଟିକୁ ଦେଖିକି ଆସୁଛି, ଡେଲିଭରି ବୟ 2। ଆଉ ଏ ଫିଲ୍ମଟି ମୋତେ ବହୁତ ଭଲ ଲାଗିଲା। ଆଜିକାଲି ତ ଓଡ଼ିଆ ଫିଲ୍ମ ସବୁ ନୂଆ ନୂଆ ଷ୍ଟୋରି ଆସୁଛି ଆଉ ଭଲ ଡାଇରେକ୍ସନ୍ ବି ଦିଆହେଉଛି। ମୁଁ ସବୁ ବିଭିନ୍ନ ଷ୍ଟାର ଆଉ ଡାଇରେକ୍ଟର ସମସ୍ତଙ୍କ ସାଙ୍ଗେ ସେଲଫି ନେଇଛି ବି, ବହୁତ ଖୁସି ଲାଗିଲା। ଷ୍ଟୋରିଟି ବହୁତ ଭଲ ହେଇଛି। ମାନେ ମିଛ କଥା କହିକି ଭାଇରାଲ ନିଜକୁ କରିବା ପାଇଁ ଜର୍ଣ୍ଣାଲିଷ୍ଟ ମାନେ କେମିତି ମିଛର ଆଶ୍ରୟ ନେଇକି ଆଉ ନିଜକୁ ଭାଇରାଲ କରିବା ପାଇଁ, ଟଙ୍କା କମେଇବା ପାଇଁ ଝିଅମାନଙ୍କୁ ବଦନାମ କରୁଛନ୍ତି ଆଉ ସେମାନେ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଏଥିରେ ପଲିଟିସିଆନ୍ସ ମାନେ ବି ଅଛନ୍ତି। ଏଇ ଉପରେ ଷ୍ଟୋରିଟି ଜିଷ୍ଟ ହୋଇଛି। ଆଉ କିନ୍ତୁ ମାନେ କେତେଜଣ ମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ବଦନାମ ଭୟରେ ଝିଅମାନେ। କିନ୍ତୁ ଶେଷରେ ଷ୍ଟୋରିଟି ଏମିତି ରୂପ ନେବ ବୋଲି ମୁଁ କେବେ ଭାବିନଥିଲି। ଯେତେବେଳେ ବୁଦ୍ଧାଦିତ୍ୟ ମହାନ୍ତି ଆସୁଛନ୍ତି ପୋଲିସ ଇନ୍ସପେକ୍ଟର ଭାବରେ, ସେ ବହୁତ ଖାନତଲାସ କରୁଛନ୍ତି। କେତେ ଯେଉଁ ମାନେ ସବୁ ବଦମାସି କରିଥିଲେ, ମାନେ ଏଇ ମର୍ଡ଼ର, ଏଇ ଝିଅମାନଙ୍କ ହତ୍ୟା ପଛରେ ସବୁ ବଦମାସ ପଲିଟିସିଆନ ମାନେ ସବୁ ଦାୟୀ ଥିଲେ, ସେଇମାନଙ୍କର ସବୁ ମର୍ଡ଼ର ହେଉଛି। ଆଉ ସେ ମର୍ଡ଼ରର ଯିଏ, ସେ କୌଣସି ପ୍ରୁଫ୍ ଛାଡ଼ୁନି। ତେଣୁ କେମିତି ଧରିବ ପୋଲିସ, ବିଲକୁଲ ସେ କୌଣସି ସୁରାକ ପାଉନି। ଆଉ କିଏ ମର୍ଡ଼ରର ହେଇଛି, ସବୁ ବଦମାସ ମାନେ ସମସ୍ତଙ୍କର ମର୍ଡ଼ର ହେଇଛି, ମରିଛନ୍ତି। ଆଉ କିଏ ମାରିଛି, କେମିତି ମାରିଛି, ସେଇଟା ହିଁ ହେଉଛି ଫିଲ୍ମର ଅସଲ ମାନେ ତାର ଇଏ। ମାନେ ଦେଖିବାକୁ ଅଛି ଯେ କେମିତି ସସ୍ପେନ୍ସ ହେଇଛି। ଆଉ ମୁଁ ଯଦି ଆପଣମାନଙ୍କୁ ଏବେଠୁ କହିଦେବି, ସସ୍ପେନ୍ସ ସରିଯିବ ନା। ବଢ଼ିଆ ସସ୍ପେନ୍ସ ହେଇଛି। ଆଉ ଆପଣ ନିଜେ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ ନିଜେ ଏନ୍ଜୟ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କ ସାଙ୍ଗେ ବି ଦେଖା ହେଲା। ଯାହା ହେଉ, ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଏମିତି ଇମ୍ପ୍ରୁଭ୍ କରୁ, ଭଗବାନ କରନ୍ତୁ। ଆଉ ଏତିକି କହି ମୁଁ ରହୁଛି। ଆଉ ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଆଗାମୀ ମୁଭି ଗୁଡ଼ିକରେ ବି ଆପଣମାନଙ୍କୁ ରିଭ୍ୟୁ ଦେବି।